କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ପର୍ବର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ପଶ୍ଚିମ ଓଡ଼ିଶାରେ ଅନେକ ଅଞ୍ଚଳରେ ଗୋଟିଏ ଦିନରେ ନୂଆଖାଇ ପର୍ବ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳେ ପର୍ଯ୍ୟାୟକ୍ରମେ ଏହି ପର୍ବର ପାଳନ। ପର୍ବ ପାଳନରେ ବିଭିନ୍ନତା ଥିଲେ ମଧ୍ୟ ଏହି ପର୍ବ ସମସ୍ତଙ୍କୁ ଏକାଠି ବାନ୍ଧି ରଖେ। ତ ନୂଆଖାଇ ଏମିତି ଗୋଟେ ପର୍ବ କି ଯେନ ସମସ୍ତେ ଯେତେ ଦୂରେ ବି ଥିଲେ ସମସ୍ତେ ଆଏସନ୍, ଗୋଟେ ସାଙ୍ଗରେ ମିଲିମିଶି କରି ନୂଆ ଖାଇସନ୍, ତ ସେଟା ସବୁଠାରୁ ଖୁସି ଲାଗ୍ସି। ଯେତେ ଟିକେ ଟିକେ ଧାନ ହେଇଥିଲା ତାକେ ଆଣିକିନା ଚୁରା କୁଟିକିନା ଆମର ଦେବତା ମଶାନକେ ପକେଇକିନା ପୂର୍ବପୁରୁଷକେ ଆମେ ଡାକିକିନା ନୂଆଟେ ଫଲ ଖାଇଲୁ, ଆମର ବହୁତ ଖୁସି ଲାଗୁଛି। ଜିଲ୍ଲାରେ ମହାନ ଗଣପର୍ବ ନୂଆଖାଇ ସପ୍ତପୁରୀ ଅମାବାସ୍ୟାଠାରୁ ଆରମ୍ଭ ହୋଇ ଦଶହରାର ଦଶମୀରେ ଶେଷ ହୋଇଥାଏ। ଏହା ପଛରେ ଏକ କିମ୍ବଦନ୍ତୀ ରହିଛି। ପ୍ରଥମେ ଗାଁରେ ସଭା ହୋଇ ନବାନ୍ନ ପାଇଁ ସମୟ ନିର୍ଘଣ୍ଟ ସ୍ଥିର ହୁଏ। ସପ୍ତପୁରୀ ଅମାବାସ୍ୟାର ପରଦିନ ଜିଲ୍ଲାର କେସିଙ୍ଗା ଅଞ୍ଚଳର ପଥରଲା ବାହାଦୁରପଦର ପଲସାପଡ଼ା ଅଞ୍ଚଳର ପ୍ରାୟ 5000 ଲୋକ ନବାନ୍ନ ଭକ୍ଷଣ କରିଥାନ୍ତି। ଘର ଲିପାପୋଛା, ବାସନକୁସନ ସଫା, ନୂଆ ବସ୍ତ୍ର ସବୁ 7 ପୂର୍ବରୁ ପ୍ରସ୍ତୁତ କରି ରଖିଥାନ୍ତି। ଏହାସହ ନୂଆ ଚୁଡ଼ା ଗୁଡ଼ ଧାନ ସଂଗ୍ରହ କରି ସପ୍ତପୁରୀ ଅମାବାସ୍ୟାର ପରଦିନ ନିଜ ଗାଁର ଇଷ୍ଟଦେବୀଙ୍କ ନିକଟରେ ପୂଜାପାଠ ପରେ ଭୋଗ ଲାଗିଲା ପରେ ଗାଁରେ ପାଳିତ ହୁଏ ନୂଆଖାଇ। ନୂଆଖାଇ ତ ବହୁତ ଖୁସି ଲାଗୁଛେ। ଆର୍ ବାହାରେ ଥିଲା ଲୋକ ସବୁ ଆସିକିନା ଆମେ ମିଶିକିନା ନୂଆ ଖାଉଛୁଁ ଯେ ଆମକେ ବେଶୀ ଭଲ ଲାଗୁଛି। ଆରୁ କୁଣା ଚିରା କରିଛୁଁ, ପିଠା କରିଛୁଁ, କ୍ଷୀରି କରିଛୁଁ, ଆର୍ ଭାତ କରିଛୁଁ, ଡାଲ କରିଛୁଁ, ମାଛ କରିଛୁଁ, ଆରୁ ସବୁ କରିଛୁଁ। ଆରୁ ମିଶିକିନା ଆମେ ସବୁ ପରିବାର ଖାଉଛୁଁ ଯେ ଆମକେ ବେଶୀ ଖୁସି ଲାଗୁଛି। ଆମର ପୂର୍ବ ପୁରୁଷାରୁ ସପ୍ତପୁରୀ ଅମାବାସ୍ୟା ଆମେ ପୁରୁଷା ପୁରୁଷା ଧରି ଯେନ୍ ନବାର୍ଣ୍ଣ ଭକ୍ଷଣ କରୁଛୁ ଆମେ ସେଦିନେ ମା ମଲେ ବି ବୋଉ ବାପା ମଲେ ବି କି ଭାଇ ମଲେ ଏଇ ମଲେ ବି ଆମର ପୂର୍ବ ପୁରୁଷାନୁ ଯେନ୍ ଆମର ସାତ ପୁରୁଷା ନୁ ଏଇଟା ଖାତେଲ ଚାଲି। କାହିଁକି ସପ୍ତପୁରୀ ଅମାବାସ୍ୟା ଆମେ ଯେହେତୁ ଆଗରୁ ସପ୍ତପୁରୀ ବୋଲିକରି ସାତ ପୁରୁଷା ପ୍ରତି ଆମର ଭୋଗ ଚାଲିଛେ, ଆମର ପରମ୍ପରା ବୁଆ ଦାଦି ଆମେ ତାଙ୍କର କଲା କବାରକେ ଆମେ ଚାଲିତେ ଲାନିଛୁ। ତାପରେ ଆରମ୍ଭ ହୁଏ ଜୁଆର ଭେଟର ପର୍ବ। ଗାଁର ସମସ୍ତ ଛୋଟମାନେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତାପରେ ଆରମ୍ଭ ହୁଏ ଖେଳକୁଦ, ନାଚ ଗୀତର ଆସର ଏବଂ ଏସବୁ ଭିତରେ ଗାଁରେ ଗର୍ଜି ଉଠେ ଢୋଲ ନିଶାନ ତାସା ସହ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ଘୁମୁ ଘୁମୁ ଶବ୍ଦ ଦୁଲୁକି ଉଠେ ଗାଁ ମାଟି ଆଉ ସମସ୍ତେ ହୋଇପଡ଼ନ୍ତି ଉତ୍ସବ ମୁଖର। କଳାହାଣ୍ଡିରୁ ଅଜିତ ସିଂଙ୍କ ରିପୋର୍ଟ, ଇଟିଭି ଭାରତ।